ଚାଲ ଆଜି ବନେଇବା ମାର୍କେଟ ପରି କୁଲ୍ଫି ଆଇସ୍କ୍ରିମ୍। ସେଥିପାଇଁ ପ୍ରଥମେ 250 ml ନେଇଯିବା କ୍ଷୀରକୁ ପୁରା ଫୁଟିଗଲା ପରେ ସେଥିରେ 1 କପ୍ ଚିନି ପକାଇବା। ଚିନିଟା ମେଲ୍ଟ ହେଲା ପରେ ଆମେ ତା ଦେହରେ କ୍ଷୀରରେ କର୍ଣ୍ଣଫ୍ଲାୱାର ମିଶାଇ ରଖିଥିବା ସେଇ ମିଶ୍ରଣକୁ ବି ପକାଇଦେବା। ଏଥିପାଇଁ ଆମେ କର୍ଣ୍ଣଫ୍ଲାୱାର ପକାଇବା ଆମକୁ ଆଇସ୍କ୍ରିମ୍ଟା ବାଇଣ୍ଡିଂ କରିବାରେ ହେଲ୍ପ କରିବ। ତାପରେ ଭାନିଲା ଏସେନ୍ସ ପକାଇବା। ଭାନିଲା ଏସେନ୍ସ ଏଥିପାଇଁ ପକାଇବା, ଭାନିଲା ଏସେନ୍ସଟା ଆମକୁ ଫ୍ଲେଭର୍ ଦେବ। ଆଉ ତାକୁ ସେଇ ମିଶ୍ରଣକୁ ହାଫ୍ ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବେ। ଆଉ ହାଫ୍ ହେଲା ପରେ ତାକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ଯେଉଁ ଚାହା ପିଉଛନ୍ତି ସେଥିରେ ଆମେ 2-3 ଚାମଚ ଭର୍ତ୍ତି କରି ତାକୁ ସିଲଭର ପେପରରେ କଭର୍ କରିଦେବା। ଆଉ ଆଇସ୍କ୍ରିମ୍ କାଠି ଦେଇ ତାକୁ ଫ୍ରିଜରେ 5-6 ଘଣ୍ଟା ରଖିଦେବା। ଆଉ ଏମିତି ଦେଖନ୍ତୁ